ବିନମ୍ରତା ଗୁଣ ନୁହେଁ ତୋଷାମତି, ଅଟେ ଶିଷ୍ଟତା ସଂସ୍କାର। ଅଧୈର୍ଯ୍ୟ ନୁହଁଇ ନିର୍ଭୀକତା, ତାହା ମୂର୍ଖତା ଓ ଅହଙ୍କାର। ସମ୍ପର୍କ ରଖିବା ପାଇଁ ବୁଦ୍ଧି ନୁହେଁ, ହୃଦୟକୁ ନିର୍ମଳ ରଖିବା ଉଚିତ। ସତ କୁହ, ସ୍ପଷ୍ଟ କୁହ, ସାମ୍ନାରେ କୁହ। ଯିଏ ନିଜର ହୋଇଥିବେ ସେ ବୁଝିପାରିବେ, ଯିଏ ପର ହୋଇଥିବେ ସେ ଚାଲିଯିବ। ଜୀବନରେ ଯଦି ଭଲରେ ରହିବାକୁ ଚାହୁଁଛନ୍ତି ତାହେଲେ ବିଶ୍ୱାସ ଭାଙ୍ଗିଥିବା, ମିଛ କହୁଥିବା ଏବଂ ଲୋଭୀ ମଣିଷ ସହ ମିତ୍ରତା ନ କରିବା ଉଚିତ। ଅତୀତ କଥା ଭାବି ଡୋଣ୍ଟ ବି ସ୍ୟାଡ୍, ବର୍ତ୍ତମାନକୁ ଦେଖି ଡୋଣ୍ଟ ବି ପ୍ରାଉଡ୍, ଭବିଷ୍ୟତ ପାଇଁ ଡୋଣ୍ଟ ୱେରି, କାରଣ ସବୁ ସେହି ଭଗବାନଙ୍କ ଲୀଳା, ଆମେ କେବଳ ନିମିତ୍ତ ମାତ୍ର। କହିବା ଲୋକଟା ବଡ଼ ହୁଏ ନାହିଁ, ସହିବା ଲୋକଟି ବଡ଼। ସହିବା ଲୋକଟି ସଦା ହସୁଥାଏ, ଆସିଲେ ବି ଯେତେ ଝଡ଼। ହାରିବାନି କେବେ ଜୀବନ ବାଟରେ, ଆସୁ ପଛେ ଯେତେ କଣ୍ଟା। କହିବା ଲୋକ ତ ଅନେକ କହିବେ, ଶୁଣିବାନି କାହା କଥା। ଅହଙ୍କାରୀ ବନ୍ଧୁ ମାନଙ୍କୁ ଚେତାଇ କହୁଛି ଏହି କାହାଣୀ, କର ନାହିଁ ଏତେ ଗର୍ବ ଅହଙ୍କାର, ନଷ୍ଟ ହେବ ଜାଣି ଶୁଣି। ଭାଗ୍ୟ ଯେତେବେଳେ ମଧ୍ୟ ବଦଳି ପାରେ, ସମୟ ସମସ୍ତଙ୍କର ଆସିଥାଏ, ତେଣୁ କେବେ କାହାକୁ ଛୋଟ ବୋଲି ଭାବନ୍ତୁ ନାହିଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।